ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଗୋଟେ ଜବରଦସ୍ତ ସିନ୍। ସାଙ୍ଗମାନେ, ଆଜି ଲକି ଆଉ ରାମ ଏକାଠି ହେବେ। ହଁ ସାଙ୍ଗମାନେ, ଆଜି ରାମ ଲକି ଏକାଠି ହେବେ। ହଁ, ଏପଟେ ଯେତେବେଳେ ଆଜି ନିଶା କହୁଥିବ, "ଚିକି, ତୁ ଯେତେ ଚେଷ୍ଟା କଲେ ବି ରାମ ଆଉ ଲକିକୁ କେବେ ବି ଏକାଠି କରିପାରିବୁନି, ଏକାଠି କରିପାରିବୁନି। ଏ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ କେବେ ବି କରିପାରିବୁନି।" କିନ୍ତୁ ଏପଟେ ଚିକି କହୁଥିବେ, "ମୋତେ କିଛି ବି କରିବାକୁ ହେବ, ମୋତେ ଏଇ ଦୁଇ ଭାଇଙ୍କୁ ମିଶାଇବାକୁ ହେବ, ଯେତେ ଚେଷ୍ଟା କଲେ ବି।" ଆଉ ସାଙ୍ଗମାନେ, ଏପଟେ ଯେତେବେଳେ ରାମ ଚାଲିକି ଆସୁଥିବେ, ସେତେବେଳେ ଏ ଚିକି କହିବେ, "ଇଂଲିଶ ମିଡ଼ିୟମ୍, ମୋତେ କ୍ଷମା କରିବ। ତୁମ ଦୁଇ ଭାଇଙ୍କୁ ମିଶାଇବାକୁ ଯାଇ ଯଦି ମୋତେ କିଛି କରିବାକୁ ପଡ଼ୁଛି ନା, ତାହେଲେ ମୁଁ ନିଶ୍ଚୟ କରିବି।" ତାପରେ ସାଙ୍ଗମାନେ, ଏପଟେ ଯେତେବେଳେ ସେ ଚାଲିକି ଆସୁଥିବେ, ସେତେବେଳେ ତାଙ୍କ ପାଦ ତଳକୁ ଗୋଟେ ସେ କଣ୍ଟା ଫିଙ୍ଗିଦେବେ। ଆଉ ଫିଙ୍ଗିଦେଲା ପରେ ତା କଣ୍ଟାଟି ରାମଙ୍କର ପାଦ ତଳେ ଫୁଟିଯିବ। ଆଉ ତାପରେ ସାଙ୍ଗମାନେ, ଏପଟେ ଆମର ଲକି ଥିବ ତାଙ୍କ ରୁମ୍ ପାଖରେ। ଆଉ ରୁମ୍ ପାଖରେ ଯେତେବେଳେ ଥିବେ, ସେ ଦେଖିଦେବେ ତାଙ୍କ ଭାଇଙ୍କ ପାଦରେ କଣ୍ଟା ଫୁଟିଯାଇଛି। ସେ ଦୌଡ଼ିକି ଆସିକି କହିବେ, "ଭାଇ!" ତାପରେ ଆସିକି ସେ କଣ୍ଟାକୁ କାଢ଼ିବେ। ଆଉ ତାପରେ ଏପଟେ ଚିକି କହିବେ, "ଦୁଇ ଭାଇଙ୍କ ମଧ୍ୟରେ କେବେ ବି ରାଗ, ଘୃଣା, ଅଭିମାନ ନଥାଏ। ସବୁବେଳେ ତ ଭାଇ ଭାଇ ଭିତରେ ଭଲ ପାଇବା ଥାଏ।" ଏମିତି ସେ କହିବେ। ଆଉ ତାପରେ ଏପଟେ ଲକି ତାଙ୍କ କଣ୍ଟା କାଢ଼ିକି ତାଙ୍କୁ କାନ୍ଧେଇକି ରାମକୁ ନେବେ। ଏମିତି କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଆଜି ଭାଇ ଭାଇ ମଧ୍ୟରେ ବହୁତ ବଣ୍ଡିଂ ଯେଉଁ ଅଲଗା ହେଇଯାଇଥିଲା, ଆଜି ଏକାଠି ହେବେ। ହଁ ସାଙ୍ଗମାନେ, ହେଲେ ଏବେ କୁହନ୍ତୁ, କ'ଣ ଚିକି ମିଶାଇବାରେ ସଫଳ ହେବ ନା ଏ ନିଶା ଅଲଗା କରିବାରେ ସଫଳ ହେବ? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଦେଖିବାକୁ ପାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।